नहीं मालिक नहीं, जगह बेईमान नो माले सारे केईटा बड़ा बेईमान लोग आज तो भले लोग ओ विनाश तलवार कतेरे करुणा ए अंसरो होता करता दैव विधाता ऐसा विधान को बोल करते रहो অসহ্য হবার লাগি এই লোকমানের কথা করিয়া তবে দেবে সত কথা কইবাকু গলে মানে এ কামটা করিবাকু মু ডরি গলি अरे मुझे जानी पर ये देवता से तो मुद्दा से ना करो तू तक उठे में बहुत डरी के पूरा पड़े से माधव महापात्रटा वो जोरदार पुरुष রয়েছে রাগু নাকি তো লাঙ্গুড়ে নাকি চালিয়েছিল রাগু নাকি তো সেই মাধব মহাপাত্র যে মোনালিসা মাধব মহাপাত্র যে মোনালিসা সাধারণ যে নয় মালে গোটে বিজুলি কন্যা ଯୋଉ ବିଜୁଳି କନ୍ୟାକୁ ଦିନେ କଂସକୁ ଶୁଣେଇଥିଲା ତା ମୃତ୍ୟୁର ରହସ୍ୟ ମତେ ପ୍ରବଞ୍ଚନ ଦଉଛୁ ପ୍ରବଞ୍ଚନ ଦେଖିଲୁ ମୁଁ ସେଇ ବିଜୁଳି କନ୍ୟାକୁ କେମିତି ଘଣ୍ଟା ଭିତରେ ହାଜର କରେଇବି ସେ ଘର ଆପଣ କରନ୍ତୁନି ମାରେ ସେ ବାଟରୁ ଫେରି ଆସନ୍ତୁ যেତେବେଳେ ଲୋକ ହଉନା ପାଇବେ ଯେ ନାରୀକୁ ସମ୍ମାନ ନ ଦେଇଛି ତାର ପତନ ହେଇଛି ନାରୀକୁ ସମ୍ମାନ ଦେଲାଣି ଲଙ୍କାପୁରର ରାବଣ ମଲା ଲଙ୍କାପୁରଟା ପୋଡ଼ି ଧ୍ୱଂସ ହେଇଗଲା सारे आप भूख तो लगी थी ना बहुत सारे ସୁଖର ଦୁଆର ମାଡ଼ି ଆସିଛି ଆଉ ଦ୍ରୌପଦୀକି ସମ୍ମାନ ଦେଲାନି ଦୁର୍ଯ୍ୟୋଧନ ଘର ସଭାରେ ତା ବସ୍ତ୍ର ହରଣ କଲା କଣ ହେଲା ମାନେ ମହାଭାରତ ଯୁଦ୍ଧ ହେଲା କେବଳ ମଦ ମାଂସ ପାଇଁ ଛାଡ଼ିଦେବି ମଦ ମାଂସକୁ ଛାଡ଼ିଦେବି ମୁଁ
बसंती माले